ଚତୁର କାଉ ଓ ବୋକା କୁକୁରର କାହାଣୀ। ତୁଳସୀପୁର ନାମକ ଏକ ଗାଁଟିଏ ଥିଲା। ସେ ଗାଁର ଶେଷ ଭାଗରେ ଏକ ଘର ଥିଲା। ସେ ଘରେ ଗୋଟିଏ ବୁଢ଼ା ରହୁଥିଲା। ତା ନାମ ଥିଲା ହରି। ସେ ବୁଢ଼ାଟି ଏକ କୁକୁର ପାଳିଥିଲା। ବୁଢ଼ା ତା ବାଡ଼ିରେ ଚାଷ କରିଥାଏ। ତା ବାଡ଼ିକୁ କୁକୁର ଜଗେ, କାହାରିକୁ ପଶିବାକୁ ଦିଏ ନାହିଁ। ବୁଢ଼ାର ଅଗଣାରେ ଗୋଟିଏ ବଡ଼ ପଣସ ଗଛ ଥାଏ। ସେ ପଣସ ଗଛରେ ବହୁତ ପଣସ ହୋଇଥାଏ। ପଣସ ବଡ଼ ହୋଇ ପାଚି ଯାଇଥିଲା। ତା ବାସ୍ନାରେ ଚାରିଆଡ଼େ ମହକି ଯାଉଥିଲା। କୁକୁରଟି ପଣସ ଗଛକୁ ଜଗି ରହିଥାଏ, କାଳେ କିଏ ଚୋରି କରି ନେବ। ଗୋଟିଏ ଦିନର ଘଟଣା। ପାଖ ଜଙ୍ଗଲରୁ ଗୋଟିଏ କାଉ ଉଡ଼ି ଆସିଲା। ଆଉ ତା ଲୋଭ ସମ୍ଭାଳି ନ ପାରି ପଣସକୁ ଦୁଇ ଖୁମ୍ପା ଦେଇଛି ତ କୋଉଠି ଥିଲା ସେ ବୁଢ଼ାର କୁକୁର, ଧାଇଁ ଆସିଲା ଆଉ ଭୁକିବାକୁ ଲାଗିଲା। କାଉ କୁକୁର ଭୟରେ ଟିକେ ଦୂରକୁ ଚାଲିଗଲା ଓ ସାହସ କରି କୁକୁରକୁ କହିଲା, ରୁହ କୁକୁର ଭାଇ, ତମେ କାହିଁକି ମୋ ଉପରେ ରାଗୁଛ? ମୁଁ ଏଠି ପଣସ ଖାଉନି। କୁକୁର କହିଲା, ତାହେଲେ ଏଠି ତୁ କ'ଣ କରୁଛୁ? କାହିଁକି ଆସିଛୁ? କାଉ ତ ବହୁତ ଚାଲାକ। କାଉ କହିଲା, ତମେ ତ ଏଠି ନଥିଲ। ମୁଁ ଆଜି ତୁମ ପଣସ ଗଛକୁ ଜଗିଥିଲି, କାଳେ ଆଉ କିଏ ନେଇଯିବ। କାଉ ସାଙ୍ଗେ ସାଙ୍ଗେ ଗୋଟାଏ ଉପାୟ ଚିନ୍ତା କଲା ଓ କହିଲା, କୁକୁର ଭାଇ, ତୁମେ ଯାଇ ତୁମ ମାଲିକକୁ ଡାକି ଆଣ। ସେ ପଣସଟି ଛିଡ଼େଇ ନେଇଯିବେ, ନହେଲେ ପଣସଟି ପାଚି ତଳେ ପଡ଼ିଯିବ। ବୋକା କୁକୁର କାଉର କଥା ମାନି ତା ମାଲିକକୁ ଡାକିବାକୁ ଚାଲିଗଲା। ଏହି ସମୟରେ କାଉଟି ପଣସକୁ ସବୁତକ ଖାଇ ଚାଲିଗଲା। ମାଲିକ ଓ କୁକୁର ଆସି ଦେଖିଲାକୁ ପାଚିଲା ପଣସ ଆଉ ନାହିଁ। ମାଲିକ ପାଖକୁ କୁକୁର ବହୁତ ଗାଳି ଶୁଣିଲା ଓ କୁକୁରଟି କାନ ମୁଣ୍ଡ ହାଉଁସି ରହିଲା। କୁକୁର ମନେ ମନେ ଭାବୁଥାଏ, କି ଦୁଷ୍ଟ କାଉ ମୋତେ ବୋକା ବନେଇ ଦେଲା। ଆଉ ଦିନେ ଏପରି ଭୁଲ କରି